ସକାଳୁ ଉଠୁ ଉଠୁ ଟିକେ ମୁଁ ପଦା ଆଡ଼ୁ ଯାଇ ବୁଲି ଆସିଲି। ଆଉ ହଠାତ୍ କବାଟ ଖୋଲୁ ଖୋଲୁ ଦେଖୁ ଦେଖୁ ବହୁତ ଜୋରରେ ଖରା ହୋଇଛି। ତ ଖରା ପାଗ ଯେମିତି ହେଇଛି ଦେଖି ମୋତେ ମୋ ମନକୁ ଗୋଟେ ଆଇଡ଼ିଆ ଆସିଲା କି ମୁଁ ଆଜି ରୋଷେଇ ଘରକୁ ଯିବି, କ'ଣ ଗୋଟେ ନୂଆ ଆଇଟମ୍ କରିବି। ତ ରୋଷେଇ ଘରେ ଦେଖିଲା ବେଳକୁ କିଛି ନାହିଁ, ସବୁ କିଛି ଫୁଙ୍ଗୁଳା ଫୁଙ୍ଗୁଳି ହେଇ ପଡ଼ିଛି, ଖାଲି ଭାତ ହିଁ ପଡ଼ିଛି। ତ ଏତେ ଯେହେତୁ ଖରା ହେଉଥିଲା ତ ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଲା। ତ ଭାବିଲି ଏଇ ଖରାରେ ଆମେ ଦହି ପଖାଳ କଲେ ଚଳିବ। ତ କିଛି ପ୍ଲାନ୍ ଭାବିବା ଆଗରୁ ଦହି ପଖାଳକୁ ହିଁ ସିଲେକ୍ସନ୍ କଲି। ତ ମୋ ସାଥୀ ସାଙ୍ଗ ଫୁନିକୁ ନେଇ ଆମେ ବାହାରିଗଲୁ ବଜାର ବାହାରୁ ବାହାରୁ ଦହି ପାଇଁ ପଳେଇଗଲୁ। ଦହି ଯେଉଁ ଫାଷ୍ଟ ଦୋକାନକୁ ଗଲୁ ଯେ ଦହି ମିଳିଲାନି, ସେଠୁ ଆମେ ରିଟର୍ଣ୍ଣ କରି ଆଉ ଗୋଟେ ଦୋକାନକୁ ମଧ୍ୟ ଗଲୁ। ହଁ, ଦହି ସେଠୁ ଆଣି ସାରିଲା ପରେ ଆମେ ଭାବିଲୁ ତା ସାଙ୍ଗକୁ ଛୁଇଁ ଆଳୁ ବେସର କରିବୁ। ତ ଛୁଇଁ 250 ନେଲୁ, ଆଉ ଆଳୁ ବାକି ଆମ ରୁମ୍ରେ ଥିଲା। ତ ଆମେ ସବୁକିଛି ଜିନିଷ ନେଇସାରିଲା ପରେ ପୁନି ତା'ର ସବୁକିଛି ଜିନିଷ କଟାକଟି କରି ଛୁଇଁ ଆଳୁ ବେସର ଆରମ୍ଭ କରିଦେଲା। ତାକୁ ଦେଖି ମୋ ପାଟିରୁ ପୁରା ନାଳ ବାହାରି ପଡ଼ୁଥାଏ। ଆଉ ରୋଷେଇ ବି ଆମର ଅଧା ଅଧି ସରି ଆସିଥିଲା। ତାପରେ ଆମେ ମେନ୍ ଜିନିଷ ଭୁଲି ଯାଇଥିଲୁ ପକାଇବା ପାଇଁ, ସେଇଟା ହେଉଛି କି ମାନେ ସୋରିଷ ଆଉ ଜିରା ବଟା। ତ ଆମେ ଆଦେହରେ ସୋରିଷ ଆଉ ଜିରା ବଟା ପକାଇକି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଲୁ। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ପକାଇକି ଭଲ ଭାବରେ ମିକ୍ସ କଲୁ। ଆଉ ମିକ୍ସ କରିସାରିଲା ପରେ ମୁଁ କିଛି ଫଟୋ ମଧ୍ୟ ଉଠେଇଲି। ଯେହେତୁ ମୋ ସାଙ୍ଗ ଏତେ ଭଲ ରୋଷେଇ କରୁଛି ତ ଫଟୋ ନିଶ୍ଚିତ ଉଠାଇବା ଦରକାର ତା ସହିତ। ତାପରେ ଏସବୁ ଜିନିଷ ହେଇସାରିଲା ପରେ ଫାଇନାଲି ଆମେ ଧଣିଆ ପତ୍ର କଟାକଟି କରି ଏ ଦହି ଭାତରେ ପକାଇବା ଆରମ୍ଭ କରିଦେଲୁ। ଆଉ ପକାଇକି ଭାତ ଆଉ ଦହିକି ଭଲ ଭାବରେ ଗୋଳେଇଲୁ। ଏତେବେଳକୁ ଦେଖି ମୋ ପାଟିରୁ ପୁରା ଜୋରସେ ନାଳ ବହୁଥାଏ କି ମୁଁ କେତେବେଳେ ସରିବ ଏ ଜିନିଷଟା ଖାଇବି। ତାପରେ ଧଣିଆ ପତ୍ର ବି ମଧ୍ୟ କାଟିକି ଆମେ ପକାଇଲୁ। ମୋ ସାଙ୍ଗ ତା'ର ଧଣିଆ ପତ୍ର କାଟି ଚୁନ ଚୁନ କରି ପକାଇଦେଲା। ଯେମିତି ପଖାଳ ଉପରେ ଧଣିଆ ପତ୍ର ପଡ଼ିଛି, ଫଟୋ ଦେଖି ମାନେ ତୁମେ ଜାଣିପାରୁଥିବ କୋଳିଆ ଲାଗୁଥିବ ଖାଇବା ପାଇଁ। ତାପରେ ଆମର ଛୁଇଁ ଆଉ ଆଳୁ ବେସର ଅଧା ଅଧି ପ୍ରିପାରେସନ୍ ହେଇସାରିଲାଣି। ଖାଇବା ଭଲ ଲାଗୁ କି ନ ଲାଗୁ, ଆମେ ହେଉଛୁ ପୁଅ ପିଲା, ଆମକୁ ଯେମିତି ନା ବନେଇଦେଲେ ଆମକୁ ହିଁ ଭଲ ଲାଗିବ। ତ ଆମର ଖାଇବାରେ ସେମିତି କିଛି ନାହିଁ। ଆମେ ଖାଇବା ବନେଇ ସାରିଲୁଣି, ଅଧା ଅଧି ଛୁଇଁ ଆଳୁ ବେସର ହେଇସାରିଲାଣି। ତାପରେ ହେଇସାରିଲା ପରେ ଆମେ ତାକୁ ଗୋଟେ ଭଲ ଭାବରେ ଘୋଡ଼େଇ ଦେଲୁ। ଘୋଡ଼େଇ ସାରିଲା ପରେ ଆମେ ଏଠି ଛୁଙ୍କ ମାରିବା ପାଇଁ ଦହିରେ ରସୁଣ, ଜିରା ଆଉ ଭୃଷଙ୍ଗ ପତ୍ର କିଛି ନେଇକି ତାକୁ ତେଲରେ ପକାଇକି ଫ୍ରାଏ କଲୁ। ଆଉ ଫ୍ରାଏ କରିସାରିଲା ପରେ ଏଠି କିଛି ମିଠା ଦହି, ସେ ଗୋଟେ କେମିତି ନୂଆ ଆଇଟମ୍ଟି କରିଥିଲା ମୁଁ ଜାଣିନଥିଲି। ତ ମୁଁ କହିଲି ଟିକେ ଦହି ଦେନି ଟିକେ ଚାଖିବା ତ କେମିତି ହେଇଛି। ତ ସେ ମୋ ହାତକୁ ଟିକେ ଦେଲା। ତ ମୁଁ ଚାଖି ମୋତେ ଲାଗିଲା କି ଦହି ବି ବହୁତ ମିଠା ଥିଲା ଆଉ ବହୁତ ସୁଇଟ୍ ଥିଲା। ତାପରେ ଆମ ଖାଇବା ବି ବନିଗଲା, ପ୍ରସ୍ତୁତ ହୋଇଗଲା। ତାପରେ ଆମେ ସାଙ୍ଗ ହେଇ ମିଶିକି ଖାଇଲୁ। ତ ଆଜିର ବ୍ଲଗ୍ ଏତିକି ହିଁ ଥିଲା, ତ ଆଉ କିଛି ନାହିଁ। ଆଉ ନେକ୍ସଟ ଟାଇମ୍ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।